Alright, so what's up people, welcome back to my channel with a new video. Welcome back guys. ଏବେ ଆମେ ବାହାରିକି ଯାଉଛୁ କୁଆଡ଼େ ଯାଉଛେ ମାର୍କେଟ ବିଲ୍ଡିଂ ଯାଉଛୁ। ମୋ ସହିତ ଆସନ୍ତି ପାର୍ଥ ଭାଇ, ସୌମ୍ୟ ଭାଇ, ହାଇ କର। ହଁ ବାସ୍ ଗୁଡ୍ ବଏସ୍। ଏବେ ଯାଉଛୁ ବସ୍ ଷ୍ଟାଣ୍ଡକୁ ଚାଲି ଚାଲି ସବୁ ସଜବାଜ ହେଇକି ବାହାରୁଛୁ। ଆଉ ଯାଉଛୁ ସ୍ପେଶିଆଲ ଅଛି, ପ୍ରଥମାଷ୍ଟମୀ ଆସୁଛି ନା, କାଲି ନା ପରଦିନ ଅଛି, ତ ଡ୍ରେସ୍ କିଣିବୁ ଆଉ ଟିକେ ବୁଲାବୁଲି କରିବୁ। ଚାଲ ମୋ ସହିତ ଆପଣ ବି ବୁଲିବାକୁ ଚାହାନ୍ତୁ, ଚାଲ ଯିବା ଚାଲ ଯିବା ଚାଲ ଯିବା ଚାଲ ଯିବା ଚାଲ ଯିବା। ଗାଇସ୍ ଏବେ ଆମେ ଆସିକି ବସ୍ରେ ବସିଲୁ, ବସ୍ ପୁରା ଫାଙ୍କା ଅଛି। ହଁ ଚାଲ। 2 hours later. ହ୍ୟାଲୋ ଗାଇସ୍, ଏବେ ଆମେ ସପିଂ କରିସାରିଲୁଣି ସବୁ। ବହୁତ ଭିଡ଼ ଥିଲା ତ ମୁଁ ବ୍ଲଗ୍ କରିବାକୁ ମନେ ନାହିଁ, ସରି କ୍ଷମା କରିବେ, ରାଗିବେନି କେହି। ଏବେ ସପିଂ ତ କରିସାରିଲୁଣି, ତ ଚାଲି ଚାଲି ଯାଉଛୁ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡକୁ। ରାଜମହଲ ଛକରେ ବସ୍ ଅଛି କିନ୍ତୁ ସିଟ୍ ମିଳିବନି ବୋଲି ଆମେ ଚାଲି ଚାଲି ଯାଉଛୁ। କହୁଛି ଆମେ ଚାଲାକି ନା, ଇଞ୍ଜିନିୟର ପିଲା ଯେହେତୁ ଟିକେ ଏକ୍ସଟ୍ରା ଚାଲାକି ଆଉ। ପାର୍ଥ ଆଇଡ଼ିଆ ଦେଲା, ପାର୍ଥ କହୁଛି ଖାଇବାକୁ ଦେବ ନା, ଦେଖିବା କ'ଣ ଦେଉଛି ଆଉ। ଯଦି ଖାଇବାକୁ ଦେବ ମୁଁ ତାହେଲେ ଭିଡ଼ିଓରେ ପକେଇ, ଯଦି ନ ଦେବ ତାହେଲେ ସେ କଞ୍ଜୁସ ଆଉ। ଠିକ୍ ଅଛି, ଯୋଉଟା ଖାଇବାକୁ ଦେଇଦିଅ ମୋ ଭିଡ଼ିଓରେ ପକେଇ ମୋ ନାଁଟା କ'ଣ? ହାଁ ଯୋଉଟା ଖାଇବାକୁ ଦେଇଦିଅ ମୋ ନାଁଟା ମେନସନ୍ କରିଦେବୁ ପାର୍ସଲ। ନ ଇଏ ସୌମ୍ୟ ଦେଲେ ସୌମ୍ୟ ନା ପଡ଼ିବ, ମୁଁ ଦେଲେ ଛାଡ଼, ମୁଁ ତ ଦେବିନି, ମୋର ପଇସା ନାହିଁ। ତମ ୟୁଟ୍ୟୁବ ଚ୍ୟାନେଲ ତମେ ଦେବ ନା ଆଉ। ୟୁଟ୍ୟୁବ ଚ୍ୟାନେଲ କିଛି ନାହିଁ, କେହି ସବସ୍କ୍ରାଇବ କରୁନାହାନ୍ତି, କେହି କରୁନାହାନ୍ତି। ଆଇଫୋନ 12 अच्छा ଆଇଫୋନ 12 ନୁହେଁ ଏଇଟା, ନାଇଁ ନାଇଁ କିଛି ନାହିଁ। ଏବେ ଆମେ ଚାଲି ଚାଲି ଯାଉଛୁ, ଟ୍ରାଫିକ ତ ଦେଖିପାରୁଥିବେ, କ'ଣ ଭଲ ଭଲ ହେଉଛି କହ ଏଇଟା, ଏଇଥିରେ କହ। ଏତେ ସମୟ ଫଟୋ ଉଠେଇବାନି, ଖାଲି ବ୍ଲଗ ଫଟୋ ଉଠେଇବ, ସେ କହୁଛି ଫଟୋ ଉଠେଇବା ଆଉ କ'ଣ। ଚାଲି ଚାଲି ଦେହ ଖରାପ ହେଇଯିବ ମୋର। କାହିଁକି ନାହିଁ, ମୁଁ କରିବି ନାହିଁ। ତମେ ରାସ୍ତା ପାରି ହବା। ଓଫ୍ ଓଫ୍, ଚଢ଼େଇଦେବେ ପାର୍ଥ, ରହ ଏଇଠି ଥିବା। 3 2 1 ଚାଲ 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 ଚାଲ। ଗାଇସ୍ ଟିକେ ପଜରେ ହୁଅନ୍ତୁ, ସେ କହୁଛି ଫଟୋ ଉଠେଇବ, ଟିକେ ରୁହନ୍ତୁ। ଆମେ ଆସୁ ଅଣ୍ଡା ଚପ୍ ଖାଇବା ପାଇଁ। ସ୍ପନ୍ସର କିଏ କରୁଛି? ତୁ? ପାର୍ଥ ସ୍ପନ୍ସର କରୁଛି? ଆଚ୍ଛା ହଁ ପାର୍ଥ ଟଙ୍କାଟେ କାଢ଼ିବୁନି ହେଲା ସୌମ୍ୟ, ଟଙ୍କାଟେ କାଢ଼ିବୁନି। ଦେଖେ ଭିଡ଼ିଓରେ କହିଛି ମାନେ 500 କରୁଛି ମାନେ ପାର୍ଥ ଦେବ। ଆଉ ଯଦି ନ ଦେବୁ କ'ଣ ଖାଇବ? ଖାଲି ଅଣ୍ଡା ଚପ ପକୋଡ଼ା ବି ଖାଇବ? ହଁ, ତୁ ଯାହା ସ୍ପନ୍ସର କରିବୁ ସେଇଟା ଖାଇବୁ। ମଟନ ପକୋଡ଼ା ଥିଲେ କ'ଣ, ଚିକେନ ପକୋଡ଼ା କ'ଣ ଖାଇବା? ମଟନ ପକୋଡ଼ା ଥିଲେ କ'ଣ, ଚିକେନ ପକୋଡ଼ା କ'ଣ ଖାଇବା? ଆଚ୍ଛା ଛୋଟ ଲୋକ ନାଇଁ, ଭାଇ ବନଉଛନ୍ତି। ମଟନ ପକୋଡ଼ା କେବେ ଖାଇଛୁ ନା? କ'ଣ ଏକ ଚପ୍ ଅଣ୍ଡା ଚପ୍। ତୁ ସୌମ୍ୟ ଟଙ୍କାଟେ କାଢ଼ିବୁ ଟୋଟାଲ, ସେ ଦେବ। ଭିଡ଼ିଓଟା ଅଫ୍ କଲୁ କ'ଣ ନାହିଁ, ଭିଡ଼ିଓ ଅଫ୍ କଲେ କ'ଣ ତୁ ଦେବୁ? ଖାଇସାରିଲା ପରେ ଭିଡ଼ିଓଟା ଅନ୍ କରିବୁ। କାହିଁକି? ଏବେ ଭିଡ଼ିଓଟା ଅଫ୍ କରିବୁ। କାହିଁକି ନାହିଁ, ତୁ ଦେବୁ ବା କହିଲୁ। ରେଡି। A few minutes later. ଖାଇବା ତ ସରିଲାଣି, ଏବେ କିଏ ପଇସା ଦେଉଛି ଦେଖିବା। ଭାଇ ନେଟୱାର୍କ ସ୍ଲୋ ପୁରା, ମାନେ ପୁରା ସର୍ଭର ଡାଉନ୍। ଏମିତି ପିଲା କଞ୍ଜୁସ ଥାଆନ୍ତି ହେଲେ ମୁଁ ଜାଣିନି। ଆରେ ଗୁଗଲ ପେରେ ଅଫର ଚାଲିଛି ନା, ତ ନା, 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 ନା। ଟ୍ରାନ୍ସଫର କରି କରି ମାନେ ପଇସାଟା ଲିମିଟିଂ ମିଛ ମିଛ। झूठ पे झूठ बोलती जा रही है, शर्म नहीं आती। ଆମେ ଭିଜିଟ୍ କରୁଛୁ ସେପଟୁ କ୍ୟାମେରା କରିବୁ। ଏବେ ଆଜି ଆମେ ବସିଲୁ ବସ୍ରେ, ଅଛି ପାର୍ଥ ପଛାଡ଼ ଚାଲିନି କିନ୍ତୁ ଉଠେଇବ ବହୁତ। ପହଞ୍ଚିକି କଲେଜରେ ଖାଇବାକୁ ଆସିଛୁ। ଆରେ ଖାଇବାକୁ ତୋର ମୁଁ ଦେଖାଉଛି ରୁଟି ପୁରୀ ଚିକେନ। ଆଚ୍ଛା ଖାଇଲୁ
ରାତି ଆସି 10:52 ମାନେ 11ଟା ହେଲାଣି। ଆମର ପଡ଼ିଛି ମୁଭି ପଡ଼ିଛି ଛିଛରେ ପିଲା ବସିକି ଏନ୍ଜୟ କରୁଛନ୍ତି ଦେଖୁଛନ୍ତି। ଚାଲ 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 ଶସ୍ତା ଚାଲ ଯିବା ରୁମ୍କୁ। The next day. ଲଞ୍ଚ ଟାଇମ୍ରେ ଖାଇବାକୁ ଆସୁଛୁ। ଭିଡ଼ ଲାଗିଛି ଲାଇନ୍ ଲାଗିଛି। ହାଇ କର ହାଇ କର ହାଇ କର। ହଁ ବ୍ଲଗ୍ରେ ଆସିବ ବ୍ଲଗ୍ରେ ଆସିବ। ଖାଇବା କ'ଣ ହେଇଛି? ଖାଇବା କ'ଣ ହେଇଛି? हेलो गाइस, तो टाइम है बासिकी 10:30 10:55 ହେଇଗଲାଣି। ଏବେ ବସିକି ବ୍ୟାଡ଼ମିଣ୍ଟନ ଖେଳୁଥିଲୁ। ସାଜୁ ଖେଳୁଛନ୍ତି ଏବେ। ଦିସ୍ ଚାଲିଛି ଖେଳୁଛନ୍ତି ପିଲା। ତ ବ୍ୟାଡ଼ମିଣ୍ଟନ ଖେଳି ସାରିକି ମୁଁ ଏବେ ବସିଛି, ଟିକେ ଥକିଗଲି। ଠିକ୍ ଅଛି, ନେଟ୍ ଟିକେ ଚଲାଉଛି, ଫ୍ରି ଇଣ୍ଟରନେଟ୍ ଲାଗିଛି ଚାରିଆଡ଼େ ତ କଲେଜରେ। ନେଟ୍ ଚଲାଉଛି, ତାପରେ ଯିବା ଶୋଇବା। ଆଉ ହଁ, କାଲି ସକାଳେ ପାଇଲେ ତ ପ୍ରଥମାଷ୍ଟମୀର ମଜା ଏଥର କିଛି ମିଳିବନି। ବିକଜ୍ ପଅରଦିନଠୁ ଆମର ସେମିଷ୍ଟାର ଅଛି, 4th ସେମିଷ୍ଟାର ଷ୍ଟାର୍ଟ ହେବ। ପଅରଦିନଠୁ ଷ୍ଟାର୍ଟ ହେବ, ସରିବ ମେ ବି 6ରେ ବୋଧେ ସରିବ। ଡିସେମ୍ବର 6 20 ଦିନ ଲଗାତାର ଏକ୍ଜାମ୍ ହେବ। ଲଗାତାର କ'ଣ 2 ଦିନ ଛାଡ଼ିକି 5 ଦିନ ଛାଡ଼ିକି ଏମିତି ଆଉ। ଠିକ୍ ଅଛି, ତ ଆଜି ଯାଇଥିଲି ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ। ଆଜି ଆଡ଼ମିଟ୍ କାର୍ଡ଼ ମିଳୁଥିଲା କଲେଜରେ। କ'ଣ ଏବେ ରୁଲ୍ସ ହେଇଛି, ପଇସା ଦେଲେ ଯାଇକି ଆଡ଼ମିଟ୍ କାର୍ଡ଼ ଦେଉଛନ୍ତି। ମାନେ ପଇସା କ'ଣ ଡ୍ୟୁଜ୍ କ୍ଲିୟର୍ କଲେ, ଏଇଟା ଏଇ ବର୍ଷର ଲାଷ୍ଟ ସେମିଷ୍ଟାର ନା, ସେଥିଲାଗି। ତ ଡ୍ୟୁଜ୍ ମୋର କ୍ଲିୟର୍ ହେଇନି, ଆହୁରି 20,000 ସମଥିଙ୍ଗ ବାକି ଅଛି ଟୋଟାଲ୍ ଡ୍ୟୁରୁ। ଦେଖିବା ଆଜି ଦେଲେନି, କାଲି ଦେଇଦେବା ଅଧା 10,000 ସମଥିଙ୍ଗ ଦେଇଦେବି। ଦେଖିବା କ'ଣ ହେଉଛି, କାଲି ଦେଉଛନ୍ତି ନାହିଁ। ସରି ଆଜି କରିପାରିଲେନି ବ୍ଲଗ୍, ତ ଅପଡ଼େଟ୍ ରୁହନ୍ତୁ, ଦେଖିବା କାଲି କ'ଣ ହେଉଛି। ଠିକ୍ ଅଛି, ଚାଲ ଏବେ ଯିବା ଶୋଇବା ରୁମ୍କୁ। ଗୁଡ୍ ନାଇଟ୍। The next day. ହାଏ ହ୍ୟାଲୋ ନମସ୍କାର, ମୁଁ ସଞ୍ଜୟ ବ୍ଲଗ୍, ସିଏ ଡାଲି ମୋର ପ୍ରମୋସନ୍ ପେଡ୍ ପ୍ରମୋସନ୍ ପେଡ୍। ଆଜି ସମସ୍ତେ ଏକାଠି ଗୋଟେ ଜାଗାରେ, ବ୍ଲଗର ଗୋଟେ ଜାଗାରେ ଏକାଠି, ୟୁଟ୍ୟୁବର ସବୁ ବ୍ଲଗ 4ଟା ବଡ଼ ୟୁଟ୍ୟୁବର ଆଜି ଗୋଟେ ଜାଗାରେ ଦେଖିପାରୁଥିବେ। ଆମେ ବିୟର ପାର୍ଟି ଦବ। ତ ବାହାରିକି ଯାଉଛୁ। ପ୍ରଥମାଷ୍ଟମୀ ତ ବ୍ଲଗ୍ ନୁହଁ। ଆଜି ଆଡ଼ମିଟ୍ କାର୍ଡ଼ ମିଳୁଛି, କାଲି ମୁଁ କହିଥିଲି ଆଡ଼ମିଟ୍ କାର୍ଡ଼ ମିଳୁଛି। ଆଡ଼ମିଟ୍ କାର୍ଡ଼ ତ କିଛି ନାହିଁ। ଲାଷ୍ଟ ମୋମେଣ୍ଟରେ ଆମକୁ କହୁଛନ୍ତି ଲ୍ୟାବ୍ ରେକର୍ଡ ସବମିଟ୍ କର। ଏବେ ରୁହ, ଲ୍ୟାବ୍ ରେକର୍ଡ କୋଉଠି ସବମିଟ୍ କରିବା? ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ହଁ, ମୁଁ ଡିସକାଉଣ୍ଟ ଦେଇଦେବି। ଭାଇ ମୋର ବି ସବସ୍କ୍ରାଇବ କରିବ କାନା କ୍ରିଏସନ। ତ ସବସ୍କ୍ରାଇବ ତୋର ୟୁଟ୍ୟୁବ ଚ୍ୟାନେଲ ଅଛି? One hour later. ତ ୱେଲକମ୍ ବ୍ୟାକ୍ ଗାଇଜ୍। କ'ଣ କରୁଛୁ? କିଛି କରୁନୁ। ଏକ ଦେଲେନି, 10,000 ଦେଲି, ବୁଝିଲେ? ଥିଲା ବାକି ଥିଲା 10,000 ଦେଲି, ତଥାପି ପ୍ରିନ୍ସିପାଲ କହୁଛି ଆହୁରି ଆଣିକି ଦେ, ନହେଲେ ହବନି। ଡାଇରେକ୍ଟରକୁ ଦେଖା କର। ଡାଇରେକ୍ଟର ତ ଆସିନି ତଳେ। ଛାଡ଼, କ'ଣ କରିବା। ଇଏ ଆମର ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ ଆମ କ୍ଲାସ୍ର, ମିଷ୍ଟର ସାଗର ସାଇଣ୍ଟିଷ୍ଟ ଆଇନଷ୍ଟାଇନ୍। ହଁ, ତାକୁ ମିଳିଗଲା ଆଡମିଟ୍ କାର୍ଡ଼। ମତେ ମିଳିଲା ଆଡମିଟ୍ କାର୍ଡ଼। ପ୍ରବଳ ପଇସା। ଡାନି ବ୍ଲଗ୍ସକୁ ମିଳୁନି। ଡାନି କାର୍ଟୁନ ହେଇଗଲାଣି। ବ୍ଲଗ୍ ଅଛି। ସାଗରକୁ ଦେଲାନି ବେଷ୍ଟ ଷ୍ଟୁଡେଣ୍ଟକୁ। ତୁ ଟେନସନ୍ ନେନି। ସାଗର ୟୁଟ୍ୟୁବ ଚ୍ୟାନେଲ ଅଛି, କଣ ଦେ? ସାଗର ୟୁଟ୍ୟୁବ ଚ୍ୟାନେଲ, ବଡ ୟୁଟ୍ୟୁବ ଚ୍ୟାନେଲ, ବଡ ୟୁଟ୍ୟୁବର। ରେଡି ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ସାଗର ବାବୁ ସବସ୍କ୍ରାଇବ। ନାଇଁ ସରିନି, ତୁ କଣ୍ଟିନ୍ୟୁ କର। ଭାଇ ବ୍ଲଗ୍ କର, କପିରାଇଟ୍ ଆସିବ, କପିରାଇଟ୍। 5 hours later. ଫାଇନାଲି ଏତେ ଗୋଡ଼ା ଧରିଲା ପରେ ପ୍ରିନ୍ସିପାଲର 10,000 ଦେଲା ପରେ, ଗୋଡ଼ା ଧରିଲା ପରେ ପଛରେ ଲାଷ୍ଟରେ ଦେଲା ଆଡ଼ମିଟ୍ କାର୍ଡ଼। ସରି, ଆଡ଼ମିଟ୍ କାର୍ଡ଼ ଦେଖିବା କଥା ନୁହଁ, କପିରାଇଟ୍ ଆସିବ, ସବୁଥିରେ କପିରାଇଟ୍ ଆସିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ତ ଆସୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।